ବିପଦ ସଙ୍କୁଳରେ ଥୁଣ୍ଟା ବରଗଛ ଓ ରାସ୍ତା ପାଲଟିଛି ମରଣ ଜନ୍ତା। ବ୍ରହ୍ମପୁର ଠାରୁ ଗୋପାଳପୁର ମୁଖ୍ୟ ରାସ୍ତାର କରାପଲ୍ଲୀ ନିକଟସ୍ଥ ପଶୁ ଚିକିତ୍ସାଳୟ କେନ୍ଦ୍ର ନିକଟର ରାସ୍ତା ପାର୍ଶ୍ୱରେ ଥିବା ବିରାଟ କାୟ ଥୁଣ୍ଟା ବରଗଛ ବର୍ତ୍ତମାନ ବିପଦ ସଙ୍କୁଳରେ ରହିଥିବା ଦେଖିବାକୁ ମିଳିଛି। ଗୋପାଳପୁର ଏକ ପର୍ଯ୍ୟଟନ ସ୍ଥଳ ହୋଇଥିବାରୁ ପ୍ରତ୍ୟେକ ଦିନ ସେହି ରାସ୍ତା ଦେଇ ପର୍ଯ୍ୟଟକଙ୍କ ସମେତ ଆଖପାଖ ଅଞ୍ଚଳର ଲୋକେ ଯିବା ଆସିବା କରିଥାନ୍ତି। ତା ସହ ପ୍ରଶାସନିକ ଅଧିକାରୀ ଓ ଲୋକ ପ୍ରତିନିଧି ଯା ଆସ କରିଥାନ୍ତି। କିନ୍ତୁ ବିପଦ ସଙ୍କୁଳ ଅବସ୍ଥାରେ ରହିଥିବା ବରଗଛ ପ୍ରତି କାହାର ବି ନଜର ପଡ଼ୁନଥିବା ସ୍ଥାନୀୟ ଲୋକେ ଦୃଷ୍ଟି ଆକର୍ଷଣ କରିଛନ୍ତି। ବିଗତ କିଛି ବର୍ଷ ତଳେ ସ୍ଥାନୀୟ ବିଶ୍ୱବିଦ୍ୟାଳୟ ପରିସରରେ ଥିବା ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ଥୁଣ୍ଟା ବରଗଛ ରହିଥିଲା। ବହୁବାର ଅଭିଯୋଗ ପରେ ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ଜଣେ ଛାତ୍ରୀଙ୍କ ଉପରେ ଶୁଖିଲା ଡାଳ ଭାଙ୍ଗି ପଡ଼ିବାରୁ ତାହାର ମୃତ୍ୟୁ ହୋଇଥିଲା। ଏହାକୁ ନଜରରେ ରଖି କୌଣସି ଅଘଟଣ ଘଟିବା ପୂର୍ବରୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ପଦକ୍ଷେପ ନେବା ପାଇଁ ସାଧାରଣରେ ମତ ପ୍ରକାଶ ପାଇଛି ଓ କରାପଲ୍ଲୀ ଛକ ତିନି ପାର୍ଶ୍ୱରେ ଥିବା ରୋଡ୍ ମଧ୍ୟରେ ଯାନବାହନ ରଖି ମାର୍କେଟ ଭିତରକୁ ଚାଲିଯାଆନ୍ତି। ନା ଅଛି ସେଠାରେ ପାର୍କିଂ, ନା ଶୁଣୁଛନ୍ତି ଗାଡ଼ି ଚାଳକମାନେ। ନୋ ପାର୍କିଂ ପାର୍ଶ୍ୱରେ ରଖି ଚାଲିଯାଆନ୍ତି ଏବଂ ରାସ୍ତା କଡ଼ ଉଠା ଦୋକାନୀମାନେ ରାସ୍ତାରେ ହିଁ ସଉଦା ବିକିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ ବୋଲି ସାଧାରଣ ମହଲରେ ଚର୍ଚ୍ଚା। ଓ ସେହି ରାସ୍ତା ଦେଇ ଗୋପାଳପୁର ଠାରୁ ବ୍ରହ୍ମପୁର ଯିବା ରାସ୍ତା ପାଲଟିଛି ମରଣ ଜନ୍ତା। ଏହି ସମସ୍ୟାର ସମାଧାନ କେବେ ସମ୍ପୂର୍ଣ୍ଣ ହେବ ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍, ଓଡ଼ିଆ।